ନମସ୍କାର ଜୟ ଜଗନ୍ନାଥ। ଆପଣଙ୍କୁ ଲାଗୁଛି ଆପଣ ଏତେ ସବୁ କିଛି କରୁଛନ୍ତି, ଯୋଗ୍ୟତା ଅଛି, ପାଠପଢ଼ା ଠିକ୍ ଅଛି, ସବୁ କିଛି ଅଛି, ଚାକିରି ମିଳୁନି, ସମସ୍ୟା ହେଉଛି ଯୋଗ୍ୟତା ନାହିଁ। ଯୋଗ୍ୟତା ଥାଇ ମଧ୍ୟ ନିଜକୁ ହତଭାଗ ବୋଲି ମନେ କରୁଛନ୍ତି। ତେବେ ଯଦି ତାହା ମନେ କରୁଥାନ୍ତି, ଆଜିଠାରୁ ତାକୁ ଜୀବନରୁ ବାଇ କରିଦିଅନ୍ତୁ। କ'ଣ କରିବା ଉପାୟ? ଆଖୁ ରସକୁ ସଂଗ୍ରହ କରିକି ରଖନ୍ତୁ। ଆପଣଙ୍କର ଶୁଭ ନକ୍ଷତ୍ରରେ ତିନି ମାସ ପର୍ଯ୍ୟନ୍ତ ଆଖୁ ରସକୁ ମା ବୃନ୍ଦାବତୀଙ୍କୁ ବା ତୁଳସୀ ଗଛ ମୂଳରେ ଅର୍ପଣ କରନ୍ତୁ। ଲଗାତାର ତିନି ମାସ ପର୍ଯ୍ୟନ୍ତ ଅର୍ପଣ କରିବେ। ଯଦି ବଡ଼ ବ୍ୟବସାୟ କରୁଛନ୍ତି ତେବେ ଚାରି ମାସ ପର୍ଯ୍ୟନ୍ତ ଅର୍ପଣ କରିବେ। ଦୁଃଖ, କଷ୍ଟ, ଯନ୍ତ୍ରଣା, ଦରିଦ୍ରତା, ଅଶାନ୍ତି ଯେତେ ଜୀବନରେ ସବୁ ଅଛି ଦୂରୀଭୂତ ହୋଇଯିବ। ସବୁବେଳେ ମନେ ରଖିବେ ଆପଣଙ୍କର ଶୁଭ ଦିନରେ ହିଁ ଆରମ୍ଭ କରିବେ ଆକୁ। ବ୍ୟବସାୟୀମାନଙ୍କ ପାଇଁ ଚାରି ମାସ ଏବଂ ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଯୋଗ୍ୟତା ଅଛି, ସବୁକିଛି ଅଛି, ଇଣ୍ଟରଭ୍ୟୁ ବାରମ୍ବାର ଦେଇକରି ଫେଲ୍ ହେଉଛନ୍ତି, ସଫଳତା ମିଳୁନି, ସେମାନଙ୍କ ପାଇଁ ତିନି ମାସ ନିଶ୍ଚୟ ସଫଳତା ମିଳିବ। ଆଖୁ ରସ ପ୍ରତିଦିନ ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ ନିଜେ ଯେଉଁ ବ୍ୟକ୍ତି ଇଣ୍ଟରଭ୍ୟୁ ଦେଉଛନ୍ତି ଯାହା କରୁଛନ୍ତି ସିଏ ଦେବେ, ନଚେତ ତାଙ୍କର ମାଆ କିମ୍ବା ବାପା ମଧ୍ୟ ଦେଇପାରିବେ, ଭଉଣୀ ଦେଇପାରିବ, ଭାଇ ଦେଇପାରିବ। କରନ୍ତୁ ଏ ଉପାୟ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଜୟ ଜଗନ୍ନାଥ।